ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଆପଣମାନେ ସମସ୍ତେ ନ୍ୟୁଜ୍ ମାଧ୍ୟମରେ, ତା ସହିତ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଜାଣିପାରିଥିବେ ଯେ ଗୋଟିଏ ଆପଣଙ୍କର ନ୍ୟୁଜ୍ଟି ଭାଇରାଲ୍ ହେଉଛି ଯେ ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ ଏବଂ କିଛି ଜାଗାରେ ଆପଣଙ୍କର କୁହାଯାଉଛି ଯେ ନୂଆ ବର୍ଷରେ ସୁଭଦ୍ରା ଯୋଜନାର ଟଙ୍କାଟି ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ବୋଲି ଯାହାକି କୁହାଯାଉଥିଲା। ତେବେ ଦେଖନ୍ତୁ, ଏଇ ଜାନୁଆରୀ ମାସରେ କାହିଁକି ସୁଭଦ୍ରା ଯୋଜନାର ଟଙ୍କାଟି ମିଳିଲା ନାହିଁ ଏବଂ ଏଇ ନ୍ୟୁଜ୍କୁ ନେଇ କ'ଣ ଅପଡ଼େଟ୍ ହୋଇଛି ଏବଂ ଆଗକୁ ଆପଣମାନେ କେବେ ସୁଭଦ୍ରା ଯୋଜନାର ଟଙ୍କାଟି ପାଇପାରିବେ, ତା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବେ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିର ଟଙ୍କାଟି ଦିଆଯିବ ବୋଲି ଯାହାକି ସେ ଘୋଷଣା କରିଛନ୍ତି ଏବଂ କିଛି ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଦେଖନ୍ତୁ, ଆପଣଙ୍କର 10,000 ଟଙ୍କା ମଧ୍ୟ ଏକା ସାଙ୍ଗକୁ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି କହିଥିଲେ। ତେବେ କେଉଁମାନଙ୍କୁ ଏକା ସାଙ୍ଗକୁ ଆପଣଙ୍କର 10,000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ଏବଂ କେବେ ସେଇ 10,000 ଟଙ୍କା କେଉଁ ହିତାଧିକାରୀମାନେ ପାଇପାରିବେ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ଯାହାକି ଗୋଟିଏ ଗୋଟିଏ କରି ଜଣେଇଦେବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ସବୁକିଛି ଇନଫର୍ମେସନ୍ ଗୁଡ଼ିକ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ନୂଆ ବର୍ଷରେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ ବୋଲି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ କୁହାଯାଉଥିଲା, ସେଇଟା ଆପଣଙ୍କର ଯେଉଁ ନ୍ୟୁଜ୍ଟି ରହିଛି, ସେଇ ନ୍ୟୁଜ୍କୁ ନେଇ କ'ଣ ସତ୍ୟତା ରହିଛି, ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏ ନେଇ ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ଆସିନାହିଁ। ଯିଏ ବି ଆପଣଙ୍କର ଏମିତି ନ୍ୟୁଜ୍ କରୁଛି, ସେଇଟା ଯାହାକି ଆପଣଙ୍କର ମନଗଢ଼ା ନ୍ୟୁଜ୍ଟି ଅଟେ। ସେଇ ନ୍ୟୁଜ୍ ଗୁଡ଼ିକ ଆପଣମାନେ ଯାହାକି ବିଶ୍ୱାସ କରନ୍ତୁ ନାହିଁ। ଯିଏ ଆପଣଙ୍କର ଠିକ୍ ଠାକ୍ କଣ୍ଟେଣ୍ଟ ଦେଉଛି, ଆପଣଙ୍କର ସରକାରଙ୍କର ତଥ୍ୟକୁ ନେଇ ଯିଏ ଠିକ୍ ଠାକ୍ରେ ଆପଣଙ୍କୁ ଇନଫର୍ମେସନ୍ ଗୁଡ଼ିକ ଜଣାଉଛି, ସେଇ ସବୁ ନ୍ୟୁଜ୍କୁ ଯାହାକି ଆପଣମାନେ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ସରକାରଙ୍କ ତରଫରୁ ଜାନୁଆରୀ ମାସରେ ଆପଣଙ୍କର ଟଙ୍କାଟି ମିଳିବ ବୋଲି ଯାହାକି କୁହାଯାଏ ନାହିଁ। କେବଳ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଜାନୁଆରୀ ମାସରେ ଆପଣଙ୍କର ଭେରିଫିକେସନ୍ କରାଯିବ। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତା ସହିତ ଯେଉଁମାନେ ସଂଶୋଧନ କରୁଛନ୍ତି, ସେମାନଙ୍କର ଡକୁମେଣ୍ଟଟିକୁ ଜାନୁଆରୀ ମାସରୁ ସଂଶୋଧନ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ଆସିବ। ଦେଖନ୍ତୁ, ନେକ୍ସଟ କିସ୍ତିର ଟଙ୍କାଟି କେବେ ଆସିବ? ଆପଣଙ୍କର ମାର୍ଚ୍ଚ 8 ତାରିଖରେ ହିଁ ନେକ୍ସଟ କିସ୍ତିର ଟଙ୍କାଟି ଆସିବ। ଏଇ ଭିତରେ ଆଉ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବାର କୌଣସି ଚାନ୍ସ ନାହିଁ। ଆପଣମାନେ ଯାହାକି ପାଇବେ, ମାର୍ଚ୍ଚ 8 ତାରିଖରେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ 5,000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ, ଯେଉଁମାନେ ଯୋଗ୍ୟ ହୋଇଥିବେ। ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ତଥ୍ୟ ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଘୋଷଣା କରିଛନ୍ତି ଯେ କିଛି ହିତାଧିକାରୀଙ୍କୁ ଆପଣଙ୍କର ନେକ୍ସଟ କିସ୍ତିରେ ଏକା ସାଙ୍ଗକୁ ଆପଣଙ୍କର ଦୁଇଟା କିସ୍ତିର ଟଙ୍କାଟି ମିଳିବ। ଅର୍ଥାତ୍ ସେମାନେ ଯାହାକି 5-5 ହଜାର ଟଙ୍କା କରିକି ଏକା ସାଙ୍ଗକୁ 10,000 ଟଙ୍କା ମଧ୍ୟ ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାହାକି ଘୋଷଣା କରିଥିଲେ। ଦେଖନ୍ତୁ, ଯେଉଁମାନେ ଆଗରୁ ଆପଣଙ୍କର ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି ଏବଂ ମଝିରେ ଯଦି ତାଙ୍କର କୌଣସି କିସ୍ତିର ଟଙ୍କା ରହିଯାଇଛି ଏବଂ ଯେଉଁ କାରଣ ପାଇଁ ତାଙ୍କର ଟଙ୍କାଟି ବନ୍ଦ ହୋଇଯାଇଛି ଏବଂ ସେଇ ଟଙ୍କାଟି ସେମାନେ ପାଇନାହାନ୍ତି, ସେଇ ସବୁ ଯଦି ସେମାନେ ସଂଶୋଧନ କରିଦେଇଛନ୍ତି, ତାହେଲେ ସେମାନେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଏକା ସାଙ୍ଗକୁ ଆପଣଙ୍କର ଯେତେଟା ବି କିସ୍ତିର ଟଙ୍କା ପେଣ୍ଡିଂ ଥିବ, ତାହେଲେ ଆପଣ ସେଇ ସବୁ ଟଙ୍କାଟି ପାଇପାରିବେ। ଯଦି ଆପଣଙ୍କର ଗୋଟିଏ ଥିବ, ଏକା ସାଙ୍ଗକୁ ଆପଣ ଯାହାକି ଆପଣଙ୍କର ଚତୁର୍ଥ କିସ୍ତି ସହିତ 10,000 ପାଇପାରିବେ। ଆପଣଙ୍କର ଯଦି ଦୁଇଟା ଥିବ, ତାହେଲେ ଆପଣ 15,000 ଟଙ୍କା ପାଇପାରିବେ। ଏବଂ ଆଉ ଗୋଟେ ଆପଣଙ୍କର ତଥ୍ୟ ରହିଛି ଯେ ଯେଉଁମାନେ ଏଇ ଭିତରେ ଆବେଦନ କରିଛନ୍ତି, ଏବେ ଆପଣଙ୍କର କିଛି ଦିନ ତଳେ ସୁଭଦ୍ରା ଯୋଜନା ଅଧୀନରେ ନୂଆ ହିତାଧିକାରୀଙ୍କୁ ଆବେଦନ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି କହିଥିଲେ। ତେବେ ଦେଖନ୍ତୁ, ଯେଉଁମାନେ ଏଇ ଭିତରେ ଆବେଦନ କରିଦେଇଛନ୍ତି, ସେହି ମହିଳାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଏକା ସାଙ୍ଗକୁ 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାହାକି ନିଜେ ଘୋଷଣା କରିଛନ୍ତି। ତେବେ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଯେଉଁ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ନୂଆ ହିତାଧିକାରୀ 10,000 ଟଙ୍କା ପାଇବେ ଏବଂ ଯେଉଁମାନଙ୍କର ସଂଶୋଧନ ହେଇଛି ଏବଂ ଆଗରୁ ସେମାନେ ଟଙ୍କା ପାଉଥିଲେ, ସେମାନଙ୍କର ଯେତେଟା କିସ୍ତି ପେଣ୍ଡିଂ ରହିଛି, ସେଇ ସବୁ କିସ୍ତିର ଟଙ୍କା ଯାହାକି ସେମାନେ ପାଇପାରିବେ। ଏବଂ ଯେଉଁମାନେ ଆପଣଙ୍କର ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ସେମାନେ ଯାହାକି ଏକା ସାଙ୍ଗକୁ ଆପଣଙ୍କର 5,000 ଟଙ୍କା, ଯେମିତି ସରକାରଙ୍କ ତରଫରୁ କିସ୍ତି ୱାଇଜ୍ ଦିଆଯାଉଛି, ସେମାନେ ଯାହାକି 5,000 ଟଙ୍କା ପାଇପାରିବେ। ଏଇଟା ଆପଣଙ୍କର ପୁରା ଇନଫର୍ମେସନ୍ ରହିଛି। ଯାହାକି ସରକାରଙ୍କ ତରଫରୁ ଆଗକୁ ଏହି ପ୍ରୋସେସରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କାଟି ଦିଆଯିବ। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ଏ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଅପଡେଟ୍ ଗୁଡ଼ିକ ରହିଛି, ସେଇଟା ଯାହାକି ଆପଣମାନଙ୍କୁ ମୁଁ ଜଣାଇଦେଲି। ଆଗକୁ ମଧ୍ୟ ଆପଣଙ୍କର ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇ ନୂଆ କିଛି ଅପଡେଟ୍ ଆସିଲେ ଆପଣମାନଙ୍କୁ ମଧ୍ୟ ଏମିତି ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯାହାକି ସବୁକିଛି ଜାଣିପାରିବେ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ।